ନମସ୍କାର। ଆପଣମାନେ ଜାଣୁଛନ୍ କି ଗତ 8 ତାରିଖ ଦିନେ ପଶ୍ଚିମ ଓଡ଼ିଶାଙ୍କ ଗଣମାନ୍ୟ ରାଜନେତା ନୁହେଁ, ସମାଜସେବୀ ଏବଂ ନୂଆପଡ଼ା ଅଞ୍ଚଳର ବିଧାୟକ ତଥା ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀଯୁକ୍ତ ରାଜୁ ଭାଇ ଢୋଲକିଆ, ମୋର ବାପା, ଗତ 8 ତାରିଖ ଦିନେ ତାଙ୍କ ଅନ୍ତିମ ଶ୍ୱାସର ଖବର ଆମକୁ ମିଳିଲା। ଇ କ୍ଷତିଟା ନୂଆପଡ଼ା ଅଞ୍ଚଳବାସୀ କେବେ ବି ପୂର୍ଣ୍ଣ କରିପାରିବେ ନାହିଁ। ଏବଂ ବାପାଙ୍କ ଯେନ୍ଟା ସେବା କାମକେ ଭଲ ପାଇକରି ସ୍ୱର୍ଗତ ବିଜୁ ବାବୁ ତାଙ୍କୁ ରାଜନୀତିରେ ଆଣିଥିଲେ ଏବଂ ସେ କହିଥିଲେ କି ସମାଜ ସେବା କରବାର ଅଛେ ତ ଗୋଟେ ସମାଜର ନୁହେଁ, ପୁରା ଜିଲ୍ଲାର କର। ସେ ତାଙ୍କ କଥାଟାକେ ଭଲ ପାଇକରି ବାପା ସମାଜ ସେବା ପାଇଁ ଯୋଡ଼ିଥିଲେ ରାଜନୀତିରେ ଏବଂ ଗତ ସମାଜ ସେବା ଗତ 40-50 ବର୍ଷରୁ କରି ଆସୁଥିଲେ। ମୁଁ ବି ମୋର ବାପା ସାଙ୍ଗେ 4-5 ବର୍ଷରେ ବି ମୁଁ ଅନେକ ସେବା କାମ ବିଜୁ ବାବୁଙ୍କୁ ଭଲ ପାଇକରି ଏବଂ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୀତି ଏବଂ ଆଦର୍ଶକୁ ମାନିକରି ମୁଁ ସେବା କାମ ବାପା ସାଙ୍ଗେ କରି ଆସୁଥିଲି ଏବଂ ସାମାଜିକ ରୂପରେ ଏବଂ ସମସ୍ତ ମୋତେ ଆଶୀର୍ବାଦ ଦେଉଥିଲେ। ଏବଂ ଏବେ ବି ମୁଁ ଶ୍ରଦ୍ଧାଞ୍ଜଳି ସଭା ପରେ ବି ଆମର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଦେଶ କ୍ରମେ ମୁଁ ଫିଲ୍ଡ ଯିବାଟା ଆରମ୍ଭ କରିସାରିଛେ, ସମାଜ ସେବାଟା ଆରମ୍ଭ କରିସାରିଛେ। କାଲି ବି ମୁଁ 10ଟା ପଞ୍ଚାୟତ ପାଖାପାଖି ବୁଲିକରି 30ଟାରୁ ଉର୍ଦ୍ଧ୍ୱ ପ୍ରୋଗ୍ରାମ ଦୁର୍ଗା ମାଙ୍କର ଆଶୀର୍ବାଦ ନେଇକରି ଦଳର ଦୃଢ଼ତା ମଜବୁତ କରିବା ପାଇଁ ଏବଂ ଆମର ନବୀନ ପଟ୍ଟନାୟକଙ୍କର ଦୀର୍ଘାୟୁ କାମନା କରିବା ପାଇଁ ମୁଁ ସେବା କାମ ଆରମ୍ଭ କରିସାରିଛି। ଆପଣଙ୍କ ପରିବାର ବିଜେଡି ସହିତ ଅଛନ୍ତି? ନିଶ୍ଚିତ ରୂପରେ ଆଜ୍ଞା। ଯେନ୍ ହିସାବରୁ ରାଜନୀତିରେ ପହିଲା କଦମ ବାପା ବିଜୁ ବାବୁଙ୍କୁ ଭଲ ପାଇକରି ବିଜୁ ଜନତା ଦଳରେ ରଖିଥିଲେ, ଆମେ ଗତ ସମୟରେ ବି ବିଜୁ ବାବୁଙ୍କ ସାଙ୍ଗେ ଅଛୁ, ନବୀନ ବାବୁ ସାଙ୍ଗେ ଥିଲୁ ଏବଂ ଏବେ ବି ନବୀନ ପଟ୍ଟନାୟକଙ୍କର ଆଦେଶ କ୍ରମେ ଆମେ ତାଙ୍କ ସାଙ୍ଗେ ଯୋଡ଼ି କରି ରହିଛୁ। ବାକି ସବୁ ଖବର ମିଥ୍ୟା? ଜି, ସବୁ ଏ ହୱା ଆପଣମାନେ ଶୁଣୁଛନ୍ କି ଅନ୍ୟ ଦଳର ମୋତେ କଣ୍ଟାକ୍ଟ ଆସିଛେ କି ମୁଁ ବିଜେପି ତରଫରୁ କି ଅନ୍ୟ ଦଳ, କୌଣସି ଦଳ ତରଫରୁ ବି ମୁଁ ପ୍ରାର୍ଥୀ ହେବି, ଏସବୁ ମିଥ୍ୟା। ମୁଁ ଯେ ହୱାଟାକେ ଆରମ୍ଭ କରିଛେ, ମୁଁ ତାକେ ଏକା ପଚାରବାକେ ଚାହିଁବି, ଆପଣ କେନ୍ ରୂପରୁ ପୁଷ୍ଟି କରିବେ କି ମୋତେ ଏସବୁ କଥା ଫୋନ୍ ଆସିଥିଲା କି ଅଫର୍ ଆସିଛେ? ଏସବୁ ମିଥ୍ୟା କଥା, ମୁଁ ଏଇଟା ନିନ୍ଦା କରୁଛି ଏବଂ ଇ ଆମ ଦଳ ଭିତରେ ଫୁଟ କରିବା ପାଇଁ ଏମାନଙ୍କର ରଣନୀତି ହୁଏ। ଆମେ ବିଜୁ ଜନତା ଦଳରେ ବାପା ଯେନ୍ ଆଦର୍ଶରେ ରହିଥିଲେ, ସେ ଆଦର୍ଶରେ ବି ଏବେ ପର୍ଯ୍ୟନ୍ତ ଅଛୁ ଆଉ ସମସ୍ତଙ୍କ ପାଇଁ ଆମର ଘରର ଦ୍ୱାର ଯେନ୍ଟା ବାପା ଖୋଲି କରି ରଖିଥିଲେ, ସେ ବି ଏବେ ବି ଖୋଲା ଅଛି ଆଉ ଆସନ୍ତା ସମୟରେ ବି ଖୋଲା ରହିବ। ବାପାଙ୍କ ଅଧୁରା ସ୍ୱପ୍ନକୁ? ବାବାଙ୍କ ଅଧୁରା ସ୍ୱପ୍ନ ଯେ ରହିଥିଲା କି ସମାଜର ସେବା କରିବା ପାଇଁ, ରାଜନୀତିରୁ ଉପରେ ଉଠିକରି ସମାଜ ସେବା କରିବା ପାଇଁ ଯେନ୍ ଅଧୁରା ସ୍ୱପ୍ନ ଏବଂ ସେ ଶିଖ ମୋତେ ଦେଇକରି ଯାଇଛନ୍, ନିଶ୍ଚିତ ରୂପରେ ମୁଁ ଶ୍ରଦ୍ଧାଞ୍ଜଳି ସଭା ଦିନେ ବି ମୁଁ ଶପଥ ନେଇଛେ ସମସ୍ତଙ୍କ ସାମ୍ନାରେ, ସମସ୍ତଙ୍କୁ ସାକ୍ଷୀ ମାନିକରି, ଆଉ ମୋ ଜୀବନର ଅନ୍ତିମ ଶ୍ୱାସ ପର୍ଯ୍ୟନ୍ତ ମୁଁ ଏ ସମାଜ ସେବାକେ ନିଶ୍ଚିତ ରୂପରେ ରଖିମି ଏବଂ ସମସ୍ତ ଅଞ୍ଚଳବାସୀଙ୍କ ହୃଦୟରେ ରାଜୁ ଭାଇକେ ମୁଁ ଜିନ୍ଦା ରଖବା ଲାଗି ପୂର୍ଣ୍ଣ ଚେଷ୍ଟା କରିମି।